ଢେଙ୍କାନାଳରେ ଶ୍ରୀ ଗଣେଶ ପୂଜା ପାଇଁ ପ୍ରସ୍ତୁତି ବୈଠକ, ଶାନ୍ତି ଓ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ। ଢେଙ୍କାନାଳ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଜିଲ୍ଲାପାଳ ଶ୍ରୀ ଆଶିଷ କୁମାର ପାଲ୍ଟିଙ୍କ ଅଧ୍ୟକ୍ଷତାରେ ଶ୍ରୀ ଗଣେଶ ପୂଜା ଆୟୋଜନ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂଜା ଓ ବିସର୍ଜନ ସୂଚୀ। ଆସନ୍ତା ମାସ 14 ତାରିଖରୁ ଗଣେଶ ପୂଜା ଆରମ୍ଭ ହୋଇ 21 ତାରିଖରେ ବିସର୍ଜନ ହେବ। ଚଳିତ ବର୍ଷ 40ଟି ମଣ୍ଡପରେ ପୂଜା ଆୟୋଜିତ ହେଉଛି। 21 ତାରିଖ ସକାଳ 8ଟାରେ ମିନି ଷ୍ଟାଡିୟମରେ ଭସାଣି କାର୍ଯ୍ୟାନ୍ୱୟନ ପାଇଁ ଲଟେରୀ କରାଯିବ। କାହାରିଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯିବ ନାହିଁ। ଭସାଣି ଶୋଭାଯାତ୍ରାରେ ଭାଇବ୍ରେଟର ବ୍ୟବହାର ଓ ମାତ୍ରାଧିକ ଶବ୍ଦ ପରିବେଷଣ ବାରଣ କରାଯାଇଛି। ନିଶା ସେବନରୁ ଦୂରେଇ ରହିବାକୁ ଜିଲ୍ଲାପାଳ ଓ ପୂଜା କମିଟି ପକ୍ଷରୁ ନିବେଦନ କରାଯାଇଛି। ସୁରକ୍ଷା ଓ ଟ୍ରାଫିକ ବ୍ୟବସ୍ଥା। ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକରଙ୍କ ସୂଚନା ଅନୁଯାୟୀ, ଅସାମାଜିକ କାର୍ଯ୍ୟକଳାପ ପ୍ରତି ଶୂନ୍ୟ ସହନଶୀଳତା ଆପଣାଇଯିବ। ମଣ୍ଡପ ଓ ବିସର୍ଜନ ସ୍ଥଳରେ ପୋଲିସ ମୁତୟନ, ନାଇଟ୍ ପେଟ୍ରୋଲିଂ ଏବଂ ଅସ୍ଥାୟୀ ଆଉଟପୋଷ୍ଟ ବ୍ୟବସ୍ଥା କରାଯିବ। ମାତ୍ର 8ଟା ସୁଦ୍ଧା ଭସାଣି ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୌତିକ ଭିତ୍ତିଭୂମି। କାଠ ଶଙ୍ଖ, ଜେଲ ପୋଖରୀ ଓ କୁଞ୍ଜକାନ୍ତ ପୋଖରୀରେ ମୂର୍ତ୍ତି ବିସର୍ଜନ ହେବ। ବିଦ୍ୟୁତ ତାର ମରାମତି, ପରିଷ୍କାର ପରିଚ୍ଛନ୍ନତା, ସିଣ୍ଟେକ୍ସ ଦ୍ୱାରା ପାନୀୟ ଜଳ, ଆମ୍ବୁଲାନ୍ସ ବ୍ୟବସ୍ଥା ଓ ରାସ୍ତା ମରାମତି ଉପରେ ଆଲୋଚନା ହୋଇଛି। ସାମାଜିକ ଯୋଗଦାନ। ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟି ସଭାପତି ଶ୍ରୀ ସୁଧାଂଶୁ କୁମାର ଦଳେଇଙ୍କ ସୂଚନା ଅନୁସାରେ, ପୂଜା କମିଟି ପକ୍ଷରୁ ରେଡ୍ କ୍ରସକୁ 50,000 ଟଙ୍କା ପ୍ରଦାନ କରାଯିବ। ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ପଦ୍ମଚରଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ପୌର ଉପାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର କୁଆଁରା, ଆଇଆଇଏସ୍ ପ୍ରୋବେସନର ସୁଧା ଚୌହାନ, ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଶେଷରେ ଡେପୁଟି ସବ୍ କଲେକ୍ଟର ପ୍ରେସିୟସ୍ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।